ରାଜ୍ୟରେ 24 ଘଣ୍ଟାରେ 609 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 354 ଓ ଲୋକାଲ କେସ୍ 255 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 188 ଓ କଟକରୁ 113 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ 18 ବର୍ଷରୁ କମ୍ ବୟସ ବର୍ଗରେ 122 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟା ଲଗାତାର କିଛି ଦିନ ହେବ 100 ଉପରେ ରହୁଛି, ଯାହା ରାଜ୍ୟ ପାଇଁ ଚିନ୍ତାଜନକ ବିଷୟ। ସେପଟେ ଗତ 24 ଘଣ୍ଟାରେ 8 ଜୀବନ ନେଇଛି ମହାମାରୀ। ସେହିପରି ରାଜ୍ୟରେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 12, ବାଲେଶ୍ୱରରୁ 31, ବରଗଡ଼ରୁ 9, ଭଦ୍ରକରୁ 18 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ 6996 ରହିଛି।